ଆସନ୍ତୁ ଶୁଣିବା କ୍ଷୁଦ୍ରଗଳ୍ପ ସାଢ଼େ ତିନି ଘଣ୍ଟା ବିବାହର ସାତମାସ ବିତିଗଲା ପରେ ହଠାତ୍ ଦିନେ ରେଖାକୁ ଜଣାପଡ଼ିଲା ଯେ ତା ସ୍ୱାମୀ ତାକୁ ନେଇ ବାହାରକୁ ଯାଉଛନ୍ତି ଅବଶ୍ୟ ତାର ସବୁ ସାଙ୍ଗମାନେ ବିବାହ ପରେ ହନିମୁନ୍ କରିବା ପାଇଁ ଯାଇଥିଲେ ହେଲେ ରେଖା ଭାଗ୍ୟରେ ସେ ସୁଯୋଗ ଜୁଟି ନଥିଲା ସବୁବେଳେ କର୍ମବ୍ୟସ୍ତ ରହୁଥିବା ରମେଶ ଘରେ ରହିବା ପାଇଁ ବି ସମୟ ପାଉନଥିଲା ଆଉ ହନିମୁନ୍ କରିବା ପାଇଁ ଯିବା ପାଇଁ ସେ ରାଜି ହୁଅନ୍ତା ବା କିପରି ବିବାହର ସାତମାସ ବିତି ଯାଇଥିଲେ ସୁଦ୍ଧା ରେଖା ରମେଶ ସମ୍ମୁଖରେ ଠିଆ ହୋଇ କିଛି ଗୋଟିଏ କହିବା ଭଳି ଶକ୍ତି ବା ସାହସ ସଞ୍ଚୟ କରିପାରିନଥିଲା ରମେଶ ଥିଲା ପରିବାରର ସବୁଠାରୁ ବଡ଼ ପୁଅ ଆଉ ପରିବାରର ସବୁଠାରୁ ଅଧିକ ଆୟ କରୁଥିବା ପୁରୁଷ ତେଣୁ ତା'ର କୌଣସି କଥାକୁ କେହି ମନା କରିବା ଭଳି ସାହସ କରୁନଥିଲେ ସକାଳ ସାଢ଼େ ସାତରୁ ସେ ବାହାରିଯାଏ ଯେ ଫେରିବା ବେଳକୁ ଦିନେ ଦିନେ ରାତି ଅଧ ପର ହୋଇଯାଏ ନୂଆ ନୂଆ ବାହା ହେବା ପରେ ରମେଶର ଫେରିବା ବାଟକୁ ଚାହିଁ ରେଖା ଅନିଦ୍ରା ରହୁଥିଲା ହେଲେ ଦିନେ ରମେଶ ନିଜେ କହିଦେଲା ଯେ ମୋ ପାଇଁ ଅପେକ୍ଷା କରିବା ଛାଡ଼ିଦିଅ ବାସ୍ ତା ପରଠାରୁ ରମେଶ କେତେବେଳେ ଘରକୁ ଆସେ କେତେବେଳେ ଯାଏ ସେସବୁର ହିସାବ ରେଖା ପାଖରେ ରୁହେନା ସବୁବେଳେ ବ୍ୟସ୍ତ ରହୁଥିବା ଜୁଆଇଙ୍କ ଦେଖା ମିଳିବା କଷ୍ଟ ତେଣୁ ଆଜି ପର୍ଯ୍ୟନ୍ତ ତା'ର କୋଠା ମଡ଼ାଣୀ ବା ବିବାହ ପରବର୍ତ୍ତୀ ସମୟରେ ଝିଅ ଘର ତରଫରୁ ଜୁଆଇଁଙ୍କୁ ଦିଆଯାଉଥିବା ସମାନ ଭାର ବ୍ୟବହାର ଆଦି ପାରମ୍ପରିକ କାର୍ଯ୍ୟକ୍ରମ ହୋଇପାରିନଥିଲା ଅଗତ୍ୟା ରେଖାର ବାପା ଭାର ଟଙ୍କା ଆଉ ଯାହା ସବୁ ଦରକାର ରମେଶ ଘରକୁ ପଠାଇ ଦେଇଥିଲେ ରମେଶଙ୍କ ମା ଭାରି କଡ଼ା ମିଜାଜର ଲୋକ ଘରେ ସାମାନ୍ୟ କୋଳାହଳ ହେଲେ ସେ ଚିଲେଇ ଉଠାନ୍ତି ଘରଟା ଘର କମ୍ କୌଣସି ହୋଟେଲ କିମ୍ବା ଲାଇବ୍ରେରୀ ପରେ ଲାଗେ ଦାଣ୍ଡ ଘରେ ଧାଡ଼ି ଧାଡ଼ି କରି ସଂଖ୍ୟାଧିକ ବହିର ସମ୍ଭାର କେହି କେବେ ବହି ପଢ଼ିବାର ରେଖା ଦେଖିନି ଅବଶ୍ୟ ଶୁଣିଥିଲା ଶ୍ୱଶୁର କାଳେ ପଢ଼ାପଢ଼ି କରନ୍ତି ହେଲେ ଆଜିକାଲି ଶ୍ୱଶୁର ବି ବ୍ୟସ୍ତ ସେ ବି ପୁଅ ସାଥିରେ ଦିନରାତି ରହୁଛନ୍ତି ସେୟାର ମାର୍କେଟରେ ଉଚ୍ଚନୀଚ କିଛି ହେଲେ ବାପା ପୁଅ ସାରା ରାତି ଅନିଦ୍ରା ରୁହନ୍ତି ଘରେ ଚାରିଜଣ ଚାକର ଚାକରାଣୀ ତେଣୁ ରେଖାକୁ କୌଣସି କାମ କରିବାକୁ ପଡ଼େନି ସୂର୍ଯ୍ୟ ଉଇଲା ପରେ ସେ ଖଟରୁ ଓହ୍ଲାଏ ଘରେ କ'ଣ ରୋଷେଇ ହେବ କ'ଣ ନାହିଁ ସେସବୁ କଥା ଶାଶୁ ବୁଝନ୍ତି ତେଣୁ ସେ ଦିନ ସାରା ନିଜ ରୁମ୍ରେ ବସି ଟିଭି ଦେଖେ ଆଜି କିନ୍ତୁ ରମେଶ ଖୁବ୍ ଶୀଘ୍ର ଅଫିସରୁ ଫେରିଆସିଥିଲେ ସନ୍ଧ୍ୟା ସାତଟାରେ ବୈଠକରେ ବସି ସବୁ କଥାବାର୍ତ୍ତା ହେଉଥିଲେ ରେଖା ସେଥିରେ ମୁଣ୍ଡ ଖେଳାଏନି ସେ ନିଜ ରୁମ୍ରେ ହିଁ ଥାଏ ରମେଶ ରୁମ୍କୁ ଆସୁ ଆସୁ କହିଲେ କାଲି ସୁଟ୍କେଶ ମୋର ରେଡ଼ି କରିଦିଅ ଦିଲ୍ଲୀ ଯିବି ତୁମେ ଯଦି ଚାହୁଁଛ ନିଜ ଲୁଗାପଟା ବି ପ୍ୟାକ୍ କରିଦିଅ ସାଥି ହୋଇଯିବା କଥାଟା ଆହୁରି ସୁନ୍ଦର ଭାବରେ କୁହାଯାଇ ପାରିଥାନ୍ତା ଏମିତି ବି କହିଦେଇଥାନ୍ତେ ଯେ ଚାଲ ମୁଁ ତୁମକୁ ଦିଲ୍ଲୀ ନେଇ ବୁଲାଇ ଆଣିବି କିନ୍ତୁ ମୋତେ ଦିଲ୍ଲୀରେ ଏକା ଏକା ବିରକ୍ତ ଲାଗିବ ତୁମେ ସାଥିରେ ଥିଲେ ବହୁତ ଭଲ ଲାଗିବ କିମ୍ବା ରେଖାର ନିରପକତାକୁ ଭଙ୍ଗ କରି ରମେଶ କହିଲେ ଯଦି ଭଲ ଲାଗୁନି ତେବେ ଥାଉ ରେଖା ମନେ ମନେ ଯାହା ସବୁ କହିବ ବୋଲି ଭାବୁଥିଲା ସେଥିରେ ପୂର୍ଣ୍ଣଛେଦ ଦେଇ କହିଲା ନା ମୁଁ ଠିକ୍ ଅଛି କେତେଦିନ ପାଇଁ ଯିବା ସେହି ହିସାବରେ ବ୍ୟାଗ୍ ପ୍ୟାକ୍ କରିବି ରମେଶ ଗୁଣୁଗୁଣୁ ହୋଇ କହୁଥିଲେ ମିଟିଂଟା ଗୁରୁବାର ଆଉ ଶୁକ୍ରବାରରେ ଅଛି ଶନିବାରଟା ରେଷ୍ଟ କରିଦେଲେ ଚଳିବ ରବିବାର ଦିନ ଫେରିଆସିଲେ ମଙ୍ଗଳବାରରୁ ଭୁବନେଶ୍ୱରରେ ପହଞ୍ଚିହେବ ନାଇଁ ନାଇଁ ଡେରି ହୋଇଯିବ ରେଷ୍ଟ କଲେ ହେବନି ଶନିବାର ହିଁ ବାହାରିବାକୁ ପଡ଼ିବ ରମେଶର ଗୁଣୁ ଗୁଣୁ ଶୁଣି ରେଖାର ମନ ଫିକା ପଡ଼ିଗଲା ମାନେ ଗୁରୁବାର ଶୁକ୍ରବାର ବାବୁ ମିଟିଂରେ ରହିବେ ଆଉ ଶନିବାର ଫେରିଆସିବେ ମୁଁ କ'ଣ କରିବି ସାଥିରେ ଯାଇକି ରମେଶର ଗଣନା ସରୁ ନଥିଲା ତଳେ ରୁମ୍ରେ ରହୁଥିବା ବାପାଙ୍କ ପାଖରୁ ଇଣ୍ଟରକମ୍ରେ ଫୋନ୍ କରି କହିବା ପରେ ମୁହଁଟା ସାମାନ୍ୟ ଉଜ୍ଜଳ ଦେଖାଗଲା କହିଲେ ଶୁଣ ଆମେ ଏଠୁ ବୁଧବାର ଦିନ ଯିବା रबिबार फेर ओह रेखिक टी, प्रफुल्लितगला दुष्ट जीवटा लेउटे पड्लाबिबार फेरि ले भुवनेसर पहुँच बेला मङ्गलबार हुनु तुमको कि असुविधा त रमेश के नमी फ्लैट्रे आस बा। रबिबार सन्धार घर पहुँच रेखा बहुत खुसी हुन्छ तर किङ हनुमन गरेको फ्लैटे जाइन ଡେରିରେ ହେଲେ କ'ଣ ହେଲା ସେ ଯେ ଫ୍ଲାଇଟ୍ରେ ଯିବ ଏହି ଖୁସି ଖବରଟା ସାଙ୍ଗେ ସାଙ୍ଗେ ଫୋନ୍ କରି ଘରେ ଜଣାଇଦେଲା ବୁଧବାର ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ପାଇଁ ସେ ଆଉ ରମେଶ ବିମାନରେ ଚଢ଼ିଲେ ସେ କାଳେ ଡରିବ ବୋଲି ରମେଶ ତା ହାତକୁ ଭିଡ଼ି ଧରିଥିଲେ ରେଖାକୁ ଖୁବ୍ ଭଲ ଲାଗିଲା ରେଖାକୁ ବହୁତ ଭଲ ଲାଗୁଥିଲା ବିବାହର ଏତେ ମାସ ପରେ ରମେଶ ସମ୍ପୂର୍ଣ୍ଣ ଭାବରେ ତା ପାଖରେ ଥିଲେ ସେ ରମେଶଙ୍କର ହାତକୁ ଜାବୁଡ଼ି ଧରିଥିଲା କେତେବେଳେ ସେମାନେ ଦିଲ୍ଲୀରେ ପହଞ୍ଚିଗଲେ ସେ ଜାଣିପାରିଲା ନାହିଁ ପ୍ଲେନ୍ ଉପରକୁ ଉଠିଲା ବେଳକୁ ସେ ଅଣନିଶ୍ୱାସ ହୋଇ ଶୋଇପଡ଼ିଥିଲା ରମେଶ ହାତ ହଲାଇ ଉଠାଇବା ପରେ ସେ ଜାଣିଲା ଯେ ସେମାନେ ଦିଲ୍ଲୀରେ ପହଞ୍ଚିଗଲେ ଯାହା ହେଉ ତା ଜୀବନର ପ୍ରଥମ ବିମାନ ଯାତ୍ରା ବହୁତ ଆମୋଦକର ଥିଲା ଦିଲ୍ଲୀ ଏୟାରପୋର୍ଟରୁ ସେମାନେ ଟ୍ୟାକ୍ସିରେ ବସି ଯାଇଥିଲେ ଏକ ସୁଚ ଷ୍ଟାର୍ ହୋଟେଲକୁ ଗାଧୋଇ ସାରି ରମେଶ କହିଲେ ତୁମେ ରୁମ୍ରେ ଥାଅ ମୁଁ ବାହାରକୁ ଯାଇ ଆସେ ରେଖା କହିଲା ମୋତେ ଏଠି ଏକା ଡର ଲାଗିବ ମୁଁ ବି ତୁମ ସାଥିରେ ଯିବି ସେହିଦିନ ସନ୍ଧ୍ୟାରେ ସେମାନେ ଦିଲ୍ଲୀରେ ବୁଲାବୁଲି କରି ସମୟ ବିତାଇଥିଲେ ରେଖା ବହୁତ ଖୁସି ଥିଲା ପ୍ରଥମ ଥର ପାଇଁ ତାକୁ ଲାଗୁଥିଲା ସତେ ଯେମିତି ସେ ପଞ୍ଜୁରୀରୁ ବାହାରିକୁ ଆସିଯାଇଛି ଆଜି ସେ ରମେଶ ହାତକୁ ଜମା ଛାଡ଼ୁନି ତା ସାଥିରେ ସାଥିରେ ଚାଲି ଚାଲି ଦିଲ୍ଲୀର ଚଉଡ଼ା ରାଜରାସ୍ତାର ପାର୍ଶ୍ୱରେ ଥିବା ବିଭିନ୍ନ ଦୋକାନରେ ବଜାର ବୁଲି ଦେଖୁଛି ରମେଶ ତା ପାଇଁ ନୂଆ ନୂଆ ଡ୍ରେସ୍ ଆଉ ଜୁଏଲାରୀ ସବୁ କିଣିଦେଇଛନ୍ତି ରେଖାକୁ ନିଜ ଜୀବନ ସାର୍ଥକ ହେଲା ପରି ଲାଗୁଥିଲା ବିବାହ ବେଳେ ସେ ନେଇଥିବା ନିଜ ନିଷ୍ପତ୍ତି ଉପରେ ଆଜି ନିଜକୁ ସେ ଗର୍ବିତ ମନେ କରୁଛି ରୁମ୍କୁ ଫେରିବା ପରେ ତା ପାଇଁ କିଣି ଆଣିଥିବା ସବୁ ଜିନିଷ ଉପରେ ଦୃଷ୍ଟି ଫେରାଇ ଆଣୁ ଆଣୁ ରମେଶ କେତେବେଳେ ଶୋଇଗଲେଣି ସେ ଜାଣିପାରିନଥିଲା ଗୋଟିଏ ପରେ ଗୋଟିଏ ଡ୍ରେସ୍ ପିନ୍ଧି ଦର୍ପଣ ସାମ୍ନାରେ ଠିଆ ହୋଇ ନିଜକୁ ନିଜେ ସେ ଦେଖି ପ୍ରଶଂସା କରୁଥିଲା କାନ୍ଥ ଘଣ୍ଟାରେ ସମୟ ରାତି ସାଢ଼େ ଦଶ ହେଲାଣି ସେ ଟିଭି ସୁଇଚ୍ ଅନ୍ କରି ଦେଖୁ ଦେଖୁ କେତେବେଳେ ନିଜ ଅତୀତକୁ ଫେରିଯାଇଛି ସେ ଜାଣିପାରିନି ରୁନି ଏ ରୁନି ମା ଡାକ ପକାଉଛନ୍ତି ରେଖାକୁ ଘରେ ରୁନି ବୋଲି ଡାକନ୍ତି ସମସ୍ତେ କଲେଜ ଯିବା ପାଇଁ ରେଖା ସାଇକେଲ ନେଇ ବାହାରିବାକୁ ଉଦ୍ୟତ ହେଉଥିବା ସମୟରେ ମା' ଆସି ଧରି ପକାନ୍ତି କହନ୍ତି ଆଜି ପରା ତୋତେ ଦେଖିବାକୁ ପୁଅ ଘର ଲୋକ ଆସିବେ ତୁ କାହିଁକି କଲେଜ ଯାଉଛୁ ମା' ମୋର କ୍ଲାସ୍ ଅଛି କହି ରେଖା ଚାଲିଯାଉଥିଲା ହେଲେ ସେତିକିବେଳକୁ ମା' ସାଇକେଲ ଚାବିଟା ଅକ୍ତିଆର କରିସାରିଥିଲେ ଅଗତ୍ୟା ଅବାଧ୍ୟ ଶିଶୁଟିଏ ପରି ଘରେ ବସି ରହିବାକୁ ବାଧ୍ୟ ହୋଇଥିଲା ସନ୍ଧ୍ୟାରେ ନିତିଦିନିଆ ଅଭ୍ୟାସ ପରି ପୁଣି ଥରେ ସୁନା ଝିଅ ବେଶ ପଡ଼ି ରହିବାକୁ ପଡ଼ିଥିଲା ଏମିତି ହଜାରେ ଥର ହେଲାଣି କିଏ ନା କିଏ ଆସୁଛନ୍ତି ମାମୁଁ ଘର ମାଉଁସା ଘର ପିଉସୀ ଘର ଯିଏ ଯେଉଁଠି ପ୍ରସ୍ତାବ ଦେଖିଲା ତାକୁ ଆଣି ରେଖା ଘରେ ପହଞ୍ଚାଇଲା ରେଖା କିନ୍ତୁ ମନ ଦେଇ ବସିଥିଲା କୁମାରକୁ କଲେଜରେ ସହପାଠୀ କୁମାର ସହ ରେଖାର ସମ୍ପର୍କ ଦୀର୍ଘ ଦୁଇ ବର୍ଷର ଯୁକ୍ତ ଦୁଇ ପଢ଼ିବା ପରଠାରୁ କୁମାରକୁ ଭଲ ପାଇ ବସିଛି ସେ ଘରେ କାହାକୁ କହିବାର ସତ୍ସାହସ ତାହାର ନଥିଲା ଏଣେ ଘରେ ବାରମ୍ବାର ବାହାଘର ପାଇଁ ଜିଦ୍ କରୁଛନ୍ତି सदिन क्या भितरे रेखा कुमार सहित बसिति बेला त पिउसु पु भाई सबै देखि घर घर बापाको अवश्य म क्लासमेट आउँछ नै कथाटाको आडैदेला पू देखा जोरसोरसे चाहिँ कुमारको रेखा कला आम घर म बाघरको नै भारी जिद् गरुन्छ कुमार ग्राजुएसनटा सरले म चाकरी गर्मुक उडै नै କୁମାର ହସି ଦେଉଥିଲା ହେଲେ ରେଖା ଚିନ୍ତିତ ଥିଲା ଏମିତି ଦିନେ ରମେଶଙ୍କ ପ୍ରସ୍ତାବ ଆସିଥିଲା ବାପା ନିଶ୍ଚୟ କରିଦେଲେ ଯେ ରେଖା ବାହାଘର ସେଇଠି ହିଁ ହେବ ରେଖା କ'ଣ କରିବ କିଛି ବୁଝିପାରୁନଥିଲା ଭାଉଜ କହିଲେ ବଡ଼ ଭାଗ୍ୟ ଆମ ରୁନିର ସାମନ୍ତରାୟ ଘରର ରାଣୀ ହୋଇ ରହିବ ଚାରି ଚାରିଟା କାର୍ ବଡ଼ ଘର କାରଖାନା ଆଉ କ'ଣ ନାହିଁ ତାଙ୍କର ରେଖାକୁ ଦିଶୁଥିଲା କୁମାରର ନିରୀହ ଆଖି ଦୁଇଟା କୁମାର ଗରିବ ହେଲେ ଭାରି ଉଦାର ମନା ସେ ଏତେ ସବୁ ଦେଇପାରିବନି ସତ ହେଲେ ରେଖାକୁ ମନ ଦେଇ ଭଲ ପାଇପାରିବ କଲେଜରେ ଯାଇ ସେ କୁମାରକୁ କହିଥିଲା ଘରର କଥା କୁମାର ହସି ଦେଇ କହିଲା ଦେଖ ତୁମ ମନକୁ ଯାହା ଭଲ ଲାଗୁଛି କର କୁମାର ଆଖିରେ ଭରି ଆସୁଥିଲା ଲୁହ ଧାର ଆଉ ବହିଯିବା ପୂର୍ବରୁ ସେ ଉଠି ଚାଲି ଯାଇଥିଲା ତା ପରଦିନଠାରୁ ସେ ଆଉ କୁମାରକୁ ଦେଖିନି କେହି ଜଣେ ସାଙ୍ଗ କହିଥିଲା ଯେ ସେ କାଳେ ଘରକୁ ଯାଇଛି କୁମାରର ଗାଁ ବେଶୀ ଦୂର ନୁହଁ ହେଲେ ରେଖା ଯାଇପାରିନଥିଲା ଫେବୃୟାରୀ ମାସରେ ରେଖାର ବାହାଘର ସମାପନ କରିଦେଇଥିଲେ ବାପା ବାହାଘର ପରେ ସେ କଲେଜରୁ ବିଦାୟ ନେଇଥିଲା ରମେଶ ଚାହୁଁନଥିଲେ ରେଖା ଆଉ ଆଗକୁ କିଛି ପଢ଼ୁ ପଢ଼ିକି ବା କରିବ କ'ଣ ରେଖା ବି ଚାହୁଁନଥିଲା ଆଉ କଲେଜ ଯିବା ପାଇଁ କିମ୍ବା କୁମାରକୁ ସମ୍ମୁଖୀନ ହେବା ପାଇଁ ଗ୍ରାଜୁଏସନ୍ ସରିଯାଇଥିଲା ତା'ର କେମିତି କେମିତି କରି ପରୀକ୍ଷା ସବୁ ଦେଇଥିଲା ସେ ବିବାହ ହେବାର ସାତମାସ ଭିତରେ ସେ ଥରେ ବି ଆଉ କୁମାର କଥା ମନେ ପକାଇ ନାହିଁ ବୋଉ କହୁଥିଲେ ଅଗ୍ନି ଆଗରେ ବସି ବିବାହ ହେଉଛି ସେ ଅଗ୍ନିରେ ପୁରୁଣା ସବୁ କଥାକୁ ଜାଳିଦେଇ ନୂଆ ଘରକୁ ଯା ବାହାଘର ପରେ ରେଖାର ଦୁନିଆ ବଦଳି ଯାଇଛି ସବୁ କିଛି ସେ ପାଇଛି ଘର ଗାଡ଼ି ଚାକର ବାକର ସମ୍ପତ୍ତି ହେଲେ ରମେଶ ରମେଶଙ୍କ ଘୁଙ୍ଗୁଡ଼ି ଶବ୍ଦରେ ରେଖା ତା ଅତୀତରୁ ଫେରିଆସିଲା ରେଖା ଘଣ୍ଟା ଦେଖିଲା ରାତି ସାଢ଼େ ଗୋଟାଏ ହେଲାଣି ସେ ବି ଶୋଇବାକୁ ଚେଷ୍ଟା କଲା ହୋଟେଲ ରୁମ୍ର ଏସିର ଶୀତୁଆ ପରିବେଶରେ ସେ ଆଜି ରମେଶ ପାଖରେ ଶୋଇଥିବା ବେଳେ କିନ୍ତୁ ମନରେ କାହିଁକି କି ଜାଣି କୁମାର ଭାବନା ମନକୁ ଆସୁଥିଲା ଅବିବାହିତ ଥିବାବେଳେ ସେ କୁମାରକୁ ସ୍ଵାମୀ ବୋଲି ଭାବିନେଇଥିଲା ସତ ଆଉ ବେଳେବେଳେ ସ୍ଵେଚ୍ଛାରେ ଆଉ ବେଳେବେଳେ ଅନିଚ୍ଛା ସତ୍ତ୍ୱେ ସେ କୁମାର ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇଥିଲା ବିବାହ ପରେ ରମେଶଙ୍କ ସହ ସେମିତି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇ ନାହିଁ ଏମିତି ଭାବନା ରାଜ୍ୟରେ ବୁଲୁ ବୁଲୁ ସେ କେତେବେଳେ ଶୋଇପଡ଼ିଥିଲା ଜାଣିନି ସକାଳ ସେତେବେଳକୁ ହେଲାଣି ହୋଟେଲ ରୁମ୍ର କବାଟରେ କାହାର କରାଘାତରେ ତା'ର ନିଦ ଭାଙ୍ଗିଲା ସେ ଦେଖିଲା ସେ ଯୋରେ ରମେଶ ନାହାନ୍ତି ବୋଧହୁଏ ସେ ବାଥରୁମ୍ରେ ସେ ଉଠିଯାଇ କବାଟ ଖୋଲିଦେଲା ହୋଟେଲର ବୟ ସକାଳର ଜଳିଖିଆ ନେଇ ଆସିଥିଲା ସେଜରୁ ଉଠିବାକୁ ଇଚ୍ଛା ନଥିଲେ ସୁଦ୍ଧା ସେ ଉଠିବାକୁ ବାଧ୍ୟ ହେଲା କିଛି ସମୟ ପରେ ରମେଶ ବାଥରୁମ୍ରୁ ବାହାରି ଆସିଲେ ତରବର ହୋଇ ପୋଷାକ ପିନ୍ଧୁ ପିନ୍ଧୁ କହିଲେ ଆଜି ମୋର ମିଟିଂ ଅଛି ରେଖା କ'ଣ କରିବ ବୁଝିପାରୁନଥିଲା ମନେ ହେଉଥିଲା ଦିନସାରା ଏମିତି ଶେଜରେ ପଡ଼ିରହିବ ହେଲେ ପୁଣି ଭାବୁଥିଲା ଦିଲ୍ଲୀ ଆସି ରୁମ୍ରେ ରହିବା ଠିକ୍ ହେବନି ରମେଶ ପୋଷାକ ପିନ୍ଧୁ ପିନ୍ଧୁ କହିଲେ ଏହି ହୋଟେଲ ପାଖରେ ଗୋଟିଏ ସପିଂ ମଲ୍ ଅଛି ତୁମେ ଚାହିଁଲେ ଦିନବେଳେ ସେଇଠାକୁ ଯାଇପାରିବ ମୁଁ ଅପରାହ୍ନରେ ଆସିବି ମୁଁ ତୁମକୁ କଲ୍ କରିଦେବି ତୁମେ ଯେଉଁଠି ବି ଥିବ କହିଲେ ମୁଁ ସେଠି ଆସି ପହଞ୍ଚିଯିବି ରମେଶ ତରବର ହୋଇ ବାହାରିଗଲେ ରେଖା ଜଳଖିଆ ଖାଇବା ପରେ ହୋଟେଲ କରିଡ଼ରରେ କିଛି ସମୟ ବସି ଝରକା ପାଖରୁ ରାସ୍ତା ସେ ପାଖକୁ ଦେଖୁଥିଲା ଦିନ ସାଢ଼େ ଦଶଟା ବେଳକୁ ସେ ବି ବାହାରିଗଲା ସପିଂ ମଲ୍ରେ ବୁଲୁ ବୁଲୁ ହଠାତ୍ ତା ଆଖି ଆଗରେ ପଡ଼ିଲା କୁମାର ସେ କ'ଣ କରିବ ବୁଝିବା ପୂର୍ବରୁ କୁମାର ପାଖକୁ ଆସି କହୁଥିଲା ରେଖା ତୁମେ ଦିଲ୍ଲୀରେ କ'ଣ କରୁଛ ରେଖାର ପାଟି ଖନି ମରିଯାଉଥିଲା ତା ଶାଢ଼ୀ ତଳେ ଗୋଡ଼ ଦୁଇଟା ଥରି ଯାଉଥିଲା ସେ ଏ ପାଖ ସେ ପାଖ ଦେଖୁଥିଲା କାଳେ କେହି ଦେଖିଦେବ ବିବାହ ପରେ ଏମିତିକା ଏକ ପରିସ୍ଥିତି ହେବ ବୋଲି ସେ ଆଶା କରୁନଥିଲା କୁମାର ପୁଣି ପଚାରୁଥିଲା ରେଖା କ'ଣ ହେଲା ବିବାହ କଲେ ବୋଲି ମୋତେ ଭୁଲିଗଲା ନା କ'ଣ ରେଖା ସାହସ ସଞ୍ଚୟ କରୁଥିଲା ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲା କୁମାର ଜାଣିଛି ସେ ବିବାହ କରିଛି ବୋଲି ସେ ଧୀରେ କହିଲା ମୋ ହଜବେଣ୍ଡଙ୍କ ମିଟିଂ ଅଛି ତ

ରେଖା ବୁଲି ଚାହିଁବାର ସାହସ ବି ନଥିଲା ସେ ପାଦ ଆଗକୁ ବଢ଼ାଇବାକୁ ଚାହୁଁଥିଲା ହେଲେ ସେ ଅନୁଭବ କରୁଥିଲା ତା ପାଦ ଆଗକୁ ବଢ଼ୁନି ସେ ସେମିତି ସ୍ଥାଣୁ ହୋଇ ଠିଆ ହୋଇ ରହିଲା ମନେ ମନେ ଭାବୁଥିଲା କୁମାର ଦିଲ୍ଲୀରେ କ'ଣ କରୁଛି ଅନେକ ସମୟ ପରେ ସେ ପାଦ ବଢ଼ାଇଲା ଆଉ ପାଖରେ ଥିବା ବେଞ୍ଚ ଉପରେ ଯାଇ ବସି ପଡ଼ିଲା କିଛି ସମୟ ପରେ ନିଜକୁ ସହଜ କରିଦେଇ ସେ ଉଠି ଚାଲିଯିବାକୁ ଉଦ୍ୟତ ହେଉଥିବା ସମୟରେ ହଠାତ୍ ପୁଣି ଶୁଣିଲା ରେଖା କୁମାରର ଶବ୍ଦ ଶୁଣି ସେ ପୁଣି ସେହି ବେଞ୍ଚ ଉପରେ ବସି ପଡ଼ିଲା ସେ କ'ଣ କରିବ ଭାବିପାରୁନଥିଲା କୁମାର ଚାଲି ଯାଇଥିଲା ତ ପୁଣି କେଉଁଠୁ ଆସିଲା ସେ ପଛକୁ ଚାହିଁଲା କୁମାର ଦ୍ରୁତ ପଦ ଚାଳନା କରି ଆସୁଥିଲା ରେଖା ନିଜକୁ ନିଜେ ଗାଳି ଦେଉଥିଲା ସେ ଚାହିଁଥିଲେ ମଲ୍ରୁ ବାହାରି ଯାଇଥାନ୍ତା ସେ ସେଠି ଠିଆ ହୋଇ ରହି ସମୟ ନଷ୍ଟ କରିଦେଲା କିଛି ସମୟରେ କୁମାର ଦୌଡ଼ି ଆସିଲା ରେଖା ପାଖରେ ଠିଆ ହୋଇ ତା ହାତକୁ ବଢ଼େଇଦେଲା ଗୋଟିଏ ପ୍ୟାକେଟ୍ ରେଖା କିଛି ବୁଝିବା ପୂର୍ବରୁ ସେ କହୁଥିଲା ତୁମ ବାହାଘରକୁ ତ ନିମନ୍ତ୍ରଣ ଦେଲନି ତେଣୁ ଗିଫ୍ଟ କିଛି ଦେଇପାରିନଥିଲି ଏଇଟା ତୁମ ବାହାଘରର ଗିଫ୍ଟ ବୋଲି ଧରିନିଅ ରେଖା କ'ଣ କରିବ ବୁଝିପାରୁନଥିଲା ଗିଫ୍ଟଟାକୁ ଧରିବ ନା ଛାଡ଼ିଦେବ ନେବ ନା ନାହିଁ କିଛି ବୁଝିପାରୁନଥିଲା কুমার প্যাকেটটা রেখার হাতের পাখরে পাখে গলা। রেখা নিজক কিছু দূরেই দূরে মুহ উঠাই কুমারকে দেখি সাহস ন ইচ্ছা কুমার পাখরে বসি রেখা কু মুন্ডর পাদযায় দেখি হসি হসি তুমি এমিতি দেখা জীব যাবি মুবে ভাবিনি যা হো বাগল স্বামী বড় ইন্ড ইন্ডাস্ট্রিষ্ট শুণিলি ବଡ଼ ଘର ବୋହୁ ହୋଇଛ କୁମାରର କଥା ଗୁଡ଼ିକ ରେଖା ଦେହରେ ଛୁଞ୍ଚି ଫୁଡ଼ି ହେଲା ପରି ଲାଗୁଥିଲା ସେ ବଡ଼ ଅସ୍ୱସ୍ତିକର ଅନୁଭବ କରୁଥିଲା ଅସ୍ୱସ୍ତିକର ଅନୁଭବ କରୁଥିଲେ ସୁଦ୍ଧା ସେଠୁ ଉଠିଯିବା ଭଳି ସତ୍ସାହସ ହରାଇଯାଇଥିଲା କୁମାର କହୁଥିଲା ତୁମେ ବାହା ହୋଇଗଲ ଶୁଣିଲା ପରେ ମୁଁ ଦିଲ୍ଲୀ ଆସିଲି ଏଠି ପୋଷ୍ଟ ଗ୍ରାଜୁଏସନ୍ କରୁଛି ପାର୍ଟ ଟାଇମ୍ ଜବ୍ କରୁଛି ବାପା ମନା କରିଦେଇଥିଲେ ଟଙ୍କା ଦେବେନି ଆଉ ଓଡ଼ିଶାରେ ରହିବାକୁ ମନ ହେଲାନି ତେଣୁ ଚାଲି ଆସିଥିଲି ରେଖା ବାରମ୍ବାର ନିଜ ଘଣ୍ଟାକୁ ଦେଖୁଥିଲା କୁମାର ପଚାରୁଥିଲା ତୁମ ସ୍ୱାମୀ କେତେବେଳେ ଆସିବେ ରେଖା ଅନ୍ୟ ମନସ୍କ ଭାବରେ କହିଦେଲା ସେ ଏବେ ନୁହଁ ଅପରାହ୍ନରେ ଆସିବେ କୁମାର କିଛି ସମୟ ନିରବ ରହି କହିଲା ତାହେଲେ ଆଜି ତୁମେ ମଧ୍ୟାହ୍ନ ଭୋଜନ ମୋ ସହ କରିବ ରେଖା ନା ବୋଲି କହିଦେଲା କୁମାର ହସି ଦେଇ କହିଲା ଆରେ କେଉଁଠିକୁ ଯିବାକୁ କହୁଛି କି ଏହି ରେଷ୍ଟୁରାଣ୍ଟ ସାମ୍ନାରେ ବସିଛ ଚାଲ ଭିତରେ ବସିବା ଏକାଠି ଖାଇବା ରେଖା ଅନିଛାସ ଦେଖାଯାଉଥିବା ଦେଖି କୁମାର ପୁଣି ଥରେ ହସି କହିଲା କ'ଣ ଏତେ ଭାବୁଛ କେବେ ସାଥିରେ ବସି ଖାଇନ ନା କ'ଣ ରେଖା ଠିଆ ହୋଇପଡ଼ିଲା ଆଉ ରେଷ୍ଟୁରାଣ୍ଟ ଭିତରକୁ ଚାଲିଗଲା ପଛେ ପଛେ କୁମାର ଘଣ୍ଟାଏରୁ ଅଧିକ ସମୟ ହେଲାଣି ରେଖା ଅଣନିଶ୍ୱାସୀ ହୋଇଗଲାଣି ଲଞ୍ଚ ସାରିଦେଇ କୁମାର ହାତ ସଫା କରୁ କରୁ ନିଜ ହାତ ଘଣ୍ଟାକୁ ଦେଖିକା ଓହ୍ ମୁଁ ଭୁଲି ଯାଇଛି ମୋ କ୍ଲାସ୍ ଅଛି ତୁମକୁ ଦେଖିବା ପରେ ସବୁ ଭୁଲି ଯାଇଥିଲି ମୋତେ ଏବେ ଯିବାକୁ ପଡ଼ିବ ରେଖା ଦୀର୍ଘ ନିଶ୍ୱାସଟିଏ ନେଇ ମନେ ମନେ ଚିନ୍ତା କଲା ଯାହା ହେଉ ଏବେ ସେ ମୁକ୍ତ ଯେମିତି କୁମାର ଅଚାନକ ଭାବେ ଆସିଥିଲା ସେମିତି ସେ ତରବରରେ ବାହାରିଗଲା ରେଖା ସେଇଠି ସେମିତି ବସିଥିଲା ହେଲେ ପୁଣି ଥରେ ସାହସ ସଞ୍ଚୟ କରି ସେଠାରୁ ବାହାରିବାକୁ ବାହାରିଲା ଭାବୁଥିଲା କାଳେ ପୁଣି କୁମାର ସେଇଠିକୁ ଆସିଯିବ କି ସେ ରେଷ୍ଟୁରାଣ୍ଟ ବାହାରକୁ ଆସି ଏପାଖ ସେ ପାଖ ଦେଖିଲା ହଠାତ୍ ପଛରୁ ବୟ ଆସି କହିଲା ମ୍ୟାମ୍ ଆପଣ ନିଜ ପ୍ୟାକେଟ୍ ଭୁଲି ଆସିଥିଲେ ସେଇ କୁମାର ଦେଇଥିବା ପ୍ୟାକେଟ୍ଟିକୁ ରେଖାକୁ ଦେଇ ଚାଲିଗଲା ପୁଣି ଥରେ ଚିନ୍ତାରେ ପଡ଼ିଗଲା ରେଖା ଗିଫ୍ଟ ଏହାର କ'ଣ କରିବ ସାଥିରେ ନେବ ନା ନେଇପାରିବ ନାହିଁ ଯଦି ରମେଶ ପଚାରିବେ କ'ଣ ଆଣିଛ ସେ ତ ଜାଣିନି ଭାବିଲା ପ୍ୟାକେଟକୁ ଖୋଲି ଦେଖିବ କ'ଣ ଅଛି ହେଲେ ମନ ହେଲାନି କୁମାର ଏମିତି କ'ଣ ଗିଫ୍ଟ ଦେଇଥିବ ସେ ମନେ ମନେ ଚିନ୍ତା କରୁଥିଲା ହେଲେ ମଲ୍ ଭିତରେ ବସି ରହିବାକୁ ତିଳ ହେଲେ ଇଚ୍ଛା ହେଉନଥିଲା ତେଣୁ ସେ ବାହାରି ଆସିବାକୁ ଚାହୁଁଥିଲା ହେଲେ ପ୍ୟାକେଟ୍ ସାଥିରେ ନେଇଯିବାକୁ ଇଚ୍ଛା ହେଉନଥିଲା ହେଲେ ରମେଶ ପଚାରିଲେ କ'ଣ କହିବ ହୁଁ କହିଦେବ କେହି ଜଣେ ଚିହ୍ନା ପରିବାରର ବନ୍ଧୁ ଦେଇଗଲେ କିନ୍ତୁ ଯଦି ରମେଶ କହିବେ ଯେ ଚାଲ ତୁମ ବନ୍ଧୁଙ୍କ ଘରକୁ ଯିବା ନା ନା ସେମିତି ହେଲେ ଅସୁବିଧା ହେବ ଆଉ କିଛି ଉପାୟ ପାଉନି ସେ କ'ଣ କହିବ ଏମିତି ଭାବୁ ଭାବୁ ସେ ମଲ୍ ବାହାରକୁ ଆସିଯାଇଥିଲା ସିମେଣ୍ଟ ବେଞ୍ଚ ଉପରେ ବସି ସେ ପ୍ୟାକେଟକୁ ଖୋଲିଲା ପ୍ୟାକେଟ୍ ଭିତରେ ଗୋଟିଏ ସୁନ୍ଦର ଡ୍ରେସ୍ ମେଟେରିଆଲ କ'ଣ କରିବ ସେ ସାଥିରେ ନେବ ନା ଏଠି ଛାଡ଼ି ଦେଇଯିବ ଏମିତି ଭାବୁଥିବା ସମୟରେ ଗୋଟିଏ ଛୋଟ ଶିଶୁ ତା ପାଖକୁ ଆସି ଭିକ ମାଗୁଥାଏ ସେ ଗିଫ୍ଟ ପ୍ୟାକେଟ୍ ଜରି ତା' ଆଡ଼କୁ ବଢ଼ାଇ ଦେଲା ଶିଶୁଟି ଖୁସି ହୋଇ ସେଠାରୁ ପଳାଇଗଲା ରେଖା ଏବେ କିଛି ସମୟ ପାଇଁ ଚିନ୍ତାମୁକ୍ତ ହୋଇଯାଇଥିଲା ଏବେ ଯଦି ରମେଶ ପଚାରନ୍ତି ତ ଅନ୍ତତଃ ସେ କହିବ ଯେ ଏଇ ଡ୍ରେସ୍ ମେଟେରିଆଲ୍ଟି ସେ ନିଜେ କିଣି ଆଣିଛି ଏପାଖ ସେପାଖ ଦେଖୁଥିଲା ଲୋକାରଣ୍ୟ ଏହି ଦିଲ୍ଲୀ ସହରରେ ତାକୁ କେହି ଚିହ୍ନିଥିବା ପରି ସେ ଜାଣିପାରିଲାନି ତେଣୁ ନିର୍ଭୟରେ ଦୀର୍ଘ ନିଶ୍ୱାସଟି ଛାଡ଼ିଲା ନିଜ ହାତ ଘଣ୍ଟାରେ ସେ ସମୟ ଦେଖୁଥିଲା ସାଢ଼େ ଦୁଇଟା ହେବାକୁ ଆସିଲାଣି ମାନେ ସେ ବିଗତ ସାଢ଼େ ତିନି ଘଣ୍ଟା ଏଠି ବିତାଇ ସାରିଲାଣି ସେ ଉଠିଲା ପାଖରେ ଥିବା କାଉଣ୍ଟର ପାଖକୁ ଯାଇ ଥଣ୍ଡା ପାନୀୟଟି କିଣିଲା ଗୋଟିଏ ଢୋକ ପିଇଛି ତା'ର ଫୋନ୍ ବାଜିଉଠିଲା से फोन रिसीव कला रमेश पछरथिले तुम्हें कोठि अछ से कहला से मॉल सामना बेंच रे बसी जे रमेश कहुथिले आउ 10 मिनिट रे से आसी पहुचबे एखा निजो बैग को सजाओ सजाओ पुनी थरे से गिफ्ट ड्रेस मटेरियल ऊपर ही नजर पकाइला मन माने भाबिला एहा को साथरी नेबो कोनो युक्ति युक्त हेबो ता भितरु केही जण कहुथला ना ଅତୀତର ଛାଇକୁ ବି ନିଜ ବର୍ତ୍ତମାନ ଉପରେ ପକାଇବା ଉଚିତ ହେବନି ସେ ଉଠିଲା ସେ ଡ୍ରେସ୍ ମେଟେରିଆଲ୍ଟିକୁ ହାତରେ ଧରି ମଲ୍ର ପାହାଚ ଓହ୍ଲାଓ ଓହ୍ଲାଉ ଏକ ଭିକାରୁଣୁକୁ ଦେଖି ଅଟକିଗଲା ସେ ଭିକାରୁଣୀର ପୁଙ୍ଗୁଳା ଦେହରେ ଛିଣ୍ଡା କନା ଦେଖି ସେ କିଛି ନ ଭାବି ସେହି ନୂଆ ଡ୍ରେସ୍ ମେଟେରିଆଲ୍ଟା ତା ହାତରେ ଦେଇ ଚାଲି ଆସିଲା ଆଗକୁ ଏବେ ତା ମନରେ ନା ଥିଲା ଚିନ୍ତା ନା ଥିଲା ଭୟ ରାସ୍ତା ପାଖକୁ ସେ ଆସିବା ବେଳକୁ ଓ ରମେଶଙ୍କ ଗାଡ଼ି ସେଠାରେ ପହଞ୍ଚି ସାରିଥିଲା ଗାଡ଼ି ଭିତରୁ ରମେଶ ରେଖାକୁ ଡାକିବା ବେଳକୁ ସେ ତରତର ପାଦ ପକାଇ ଗାଡ଼ି ଭିତରେ ପଶିଯାଇଥିଲା ରମେଶ କାନ୍ଧରେ ମୁଣ୍ଡ ଦେଇ କହୁଥିଲା ମୋତେ ଏକା ଛାଡ଼ି କେବେ ଯିବନି ରମେଶ ହସି ହସି କହୁଥିଲେ ତୁମେ ଏମିତି ଡରିଲେ କେମିତି ହେବ ରେଖାର ମନରେ ତତ୍କ୍ଷଣାତ୍ କୁମାରର ସେଇ ଗୋଟିଏ କଥା ମନେ ପଡ଼ୁଥିଲା ତୁମେ ଏମିତି ଡରିଲେ କେମିତି ହେବ ସେ ନିଜ କାନରେ ହାତ ଦେଇ ରମେଶକୁ ଜାବୁଡ଼ି ଧରିଲା आव्हान पत्रिकार एप्रिल 2012 दुहजार बार संस्करण प्रकाशित होता ई गल्पटी लिखीले डॉक्टर ज्योतिप्रसाद पट्टनायक